ଡଙ୍ଗା ଭସାଇ ଫେରୁଥିବା ବେଳେ ଦୁର୍ଘଟଣା। ଚିତ୍ରୋତ୍ପଳା ନଦୀରୁ ଡଙ୍ଗା ଭସାଇ ଫେରୁଥିବା ବେଳେ ଅଘଟଣ ଘଟିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଟେଶ୍ୱର ଚିତ୍ରୋତ୍ପଳା ନଦୀର ମା ଭଗବତୀ ନିକଟରେ। ସକାଳୁ ସକାଳୁ ସାଲେପୁର ନଦୀ ଭଗବତୀ ନିକଟ ଚିତ୍ରୋତ୍ପଳା ନଦୀରେ ଡଙ୍ଗା ଭସାଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଓ ଯୁବତୀ ଫେରୁଥିବା ବେଳେ ବାଇକ୍ ସହ ବାଇକ୍ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ବାଇକ୍ରେ ପାଞ୍ଚ ଜଣ ଥିଲେ। ପାଞ୍ଚ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସାଲେପୁର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଜଣ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସାଲେପୁର ଶିଶୁନନ୍ଦଙ୍କ ରିପୋର୍ଟ, କୁସୁମ ଟିଭି।